ଆଲୁଭା ଯିଏ ଫାର୍ଷ୍ଟ ଟାଇମ୍ କେରଳ ଆସିଛି ୟାକୁ ନିହାତି ଦେଖିଥିବ, ମୋର ଆଶା ଅଛି। ଆଇ ଲଭ୍ ଆଲୁଆରେ ବର୍ତ୍ତମାନ ପହଞ୍ଚିଛି। ଯାହା ସବୁ ଟ୍ରେଣ୍ଡିଙ୍ଗଟା ଏଇ ନାଁଟା ନାଁ ପାଇଁ ସମସ୍ତେ ଜାଣିଥିବେ ଆଉ କୋଉ ଜାଗାରେ ବର୍ତ୍ତମାନ ଅଛି ଆଉ। ଓକେ ଖୁସି ଆଉ ସେପଟେ ରେଲୱେ ଷ୍ଟେସନ, ସେପଟେ ଆଲୁଆ, ସେପଟେ ବସ୍ ଷ୍ଟାଣ୍ଡ। ହାଇ ହ୍ୟାଲୋ ନମସ୍କାର, ମୁଁ ଅଛି ଅରବିନ୍ଦ ନଟିଜେ। ବର୍ତ୍ତମାନ ମୁଁ ପହଞ୍ଚିଛି କେରଳ ଆଲୁଆ ଷ୍ଟେସନ, ଦେଖିପାରୁଥିବ। ହଠାତ୍ କେରଳ ଆଲୁଆ ଷ୍ଟେସନ ହଠାତ୍ ପହଞ୍ଚିଗଲି ଆଉ, ଜାଣିପାରୁନି କେମିତି ପହଞ୍ଚିଗଲି ଆଉ। ଦେଖାଯାଉ ଆଗକୁ ବୁଲିବାରେ କେରଳାରେ କେମିତି ମଜା ମାରିବା ତାଙ୍କର ସାରବା ହବ ଆଉ। ଆଲୁଆ ଷ୍ଟେସନ ପହଞ୍ଚି ଯାଇଛି ଆଉ। ଓକେ ମୁଁ ବସୁଛି ଆଉ, ଏମିତି ଶୋଇଛନ୍ତି ଆଉ ବାହାରେ ଆଉ। ଦେଖିକି ଜାଣିପାରୁଥିବୁ କୋଉ ଜାଗାରେ ବର୍ତ୍ତମାନ ଅଛି। ଆଲୁଆ ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ଯାଇଛି। ସେଠି ଯିବାର ପଡେ ଏର୍ଣ୍ଣାକୁଲମ ଯିବି, ଆଉ ଟିକେ ପରେ ଯିବି, ସକାଳ ହେଇଛି ଆଉ 10ଟା ପରେ ଯିବି ଭାବୁଛି। ଏର୍ଣ୍ଣାକୁଲମ ଭଲ ସିଟି ଜାଗା ବୁଲିବା ପାଇଁ ଯିବି। ତାପରେ ଏର୍ଣ୍ଣାକୁଲମ ଆଉ ଜଟିଆ ପକ୍ଷୀ ଗୋଟେ ଅଛି ଗୋଟେ, ସେଠି ଯାଇକିନା ଦିଟା ଜାଗା ବୁଲିବି ଆଉ ଆସିଛି ଭାବୁଛି। କେରଳର ତ ଥଣ୍ଡା ଟିକେ ଅଲଗା ଲାଗୁଛି। ଦେଖିବା କେରଳରେ ବୁଲି ସାରିଲା ପରେ ଜାଣିପାରିବା ମାନେ ଭଲ ଲାଗୁଛି ନା ନାହିଁ। ତାପରେ ଆଇ ଲଭ୍ ଆଲୁଭା। ଦେଖିକି ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବା ପାଇଁ। ଟ୍ରେଣ୍ଡିଂ ନା ଭାଇ କେରଳର ବସ୍ ଷ୍ଟାଣ୍ଡ ଏମିତିଆ ଦୃଶ୍ୟ ଦେଖାଯାଉଛି ନା ନାହିଁ। ବାସ୍ ସେପଟେ ବସ୍ ସବୁ ଛିଡ଼ା ହେଇକି ଅଛି। ଆମେ ଗଲେ ଯିବା ଆଉ ଗୋଟେ ଅଲଗା ଜାଗାକୁ ଆଉ। କ୍ଲିୟର ହଉଛି ନାହିଁ ଆଡଜଷ୍ଟ କରିଦିଅ। ବର୍ତ୍ତମାନ କେରଳର ବସ୍ ଷ୍ଟାଣ୍ଡ ଭଳିଆ ଗାଡ଼ି ଗୁଡ଼ା ରେଡ୍ ଧଳା ଧଳା ଏମିତି ଗାଡ଼ି ଅଛି ଆଉ। ଦେଖ ଏଇଟା ହେଉଛି କେରଳର ଗାଡ଼ି, ଏମିତି ପୁରା ଧଳା ଗାଡ଼ି, କିଛି ଗାଡ଼ି ଷ୍ଟାଇଲ ନାହିଁ, କିଛି ନାହିଁ, ପୁରା ପଟା ଗୋଟେ କାଠ ପଟା ରଖାଯାଇଛି ଯାକ ଆଉ। ଗୋଟେ ଡବା ଗୁଡ଼ା ଠିଆ ହେଇଛି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେରଳର ବସଷ୍ଟାଣ୍ଡ। ଏଇଟା ଯେ ଆମର ଆଲୁଆ ଜାଗାଟା, ଏଇଟା ଦେଖୁଛ ପୁରା ବହୁତ ଏକାରେ ବହୁତ ବଡ, ମାନେ ଫୁଟବଲ ଫିଲ୍ଡ ଭଳିଆ। ଏପଟେ ଦେଖୁଛ ମାନେ ବହୁତ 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 ଏପଟେ ଗାଡ଼ି ଅଛି, ଗାଡ଼ି ରଖେ ଷ୍ଟାଣ୍ଡ ଉପରେ। ନା ଟେନସନ ନାହିଁ, ଯିଏ ଆସେ ପଡ଼ି ପଡ଼ି ଯାଇପାର ଅଟୋମେଟିକ, ଟେନସନ ନାହିଁ। ଦେଖିଛ ସେଇଥିରେ ନାଁ ଲେଖା ହେଇ ଏପଟେ ଗାଡ଼ି ଅଛି। ଦି ପ୍ରକାର ଭାଷା ଲେଖା ହେଇଛି, ଅଟୋମେଟିକ ଯିଏ ଜାଣିପାରିବ ଆସିବ, ଟେନସନ ନାହିଁ। ମୁଁ ବର୍ତ୍ତମାନ ଏଇ ଜାଗା ଯିବି ମହାଟିପଡ଼ା ବସିକି ଦିଟା ଲାଗିଛି ଆଉ। ସେପଟ ଏମିତି ଅଛି ଆଉ, ଦେଖିବା ଭାଷା କିଏ ବୁଝ ଦେଖ କଣ ଲେଖା ହେଇଛି। ଏଇଭଳିଆ ଚେୟାର କେରଳର ବଢିଆ ଚିକ୍ ଚିକ୍ ଚେୟାରଟା ବସିବା ପାଇଁ ବହୁତ ସ୍ମୁଥ ଲାଗୁଛି, ଭଲ ମାନେ ଫିଟିଙ୍ଗ ଲାଗୁଛି ବସିବା ପାଇଁ ଆଉ। ହେଇନାହାନ୍ତି ମୁଁ ଜଣେ ଗାଛି ଆଉ। ଏଠି ଦିଟା ଗାଡ଼ି ଯୋଉ ଅଛି, ଏଇ ଦିଟା ଗାଡ଼ିରେ ମୁଁ ଯିବା ପାଇଁ ଚାହୁଁଛି। ଭିଡ଼ିଓ ଯିଏ ଦେଖୁଛ ଭାଇ ଲାଇକ୍ କମେଣ୍ଟ ସବସ୍କ୍ରାଇବ ନିହାତି କରିବ, କାହିଁକିନା ଭିଡ଼ିଓଟା ଦେଖୁଛ ଏତେ ରାତି 4ରୁ ଭିଡ଼ିଓ ବନେଇ ବର୍ତ୍ତମାନ କେରଳର ପହଞ୍ଚି ନା ଜାଣି ଗାଡ଼ି ଦେଖିବାକୁ ଏମିତିଆ ପୁରା ପୁରା ଢଙ୍ଗା ବସ୍। ଏପଟ ସବୁ ବସ୍ ଷ୍ଟାଣ୍ଡଟା, ବସ୍ର ଭିତର ଦୃଶ୍ୟ ଏମିତି। ଆଉ ସିଟ୍ ତ ଏଗୁଡ଼ା ନର୍ମାଲ ସିଟ୍ ଗୁଡ଼ାକ, ବେଶୀ ତ ହାଇ ଫାଇ ସିଟ୍ ନାହିଁ। ବାସ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ମୁଁ ବୁଲିବା ପାଇଁ ଯାଉଛି। ଟିଟିଆଇ ବର୍ତ୍ତମାନ ଟିକେଟ ମୋ କାଟିବା ପାଇଁ ରେଡି ହେଇଗଲେ ଆଉ। ଟିକେଟର ପ୍ରାଇସ୍ 43। ଟୋଟାଲି ଗାଡ଼ି ଫାଙ୍କା, ଗାଡ଼ି ଭିତରେ କେହି ନାହାନ୍ତି ଆଉ, କିନ୍ତୁ ଖୁସି ଆଉ ମୁଁ ଏକଲା ଅଛି। ଖାଇବା କେରଳ ଆସିକିନା ଏଇଟା ଖାଇବା ମିଳିଲା, କିନ୍ତୁ ଟେଷ୍ଟ ଭଲ ଅଛି। ଦୋକାନ ପ୍ରବଳ ଭିଡ଼, ଗହଳି ବହୁତ ହେଉଛି ଆଉ। ମତେ ବହୁତ ଆଡଜଷ୍ଟ ମିଳିଲା ଖାଇବାକୁ ଆଉ। ଚାଟା ପିଇଲା ସକାଳୁ ଦୋକାନ ଭିଡ଼ ପ୍ରବଳ, ଦୋକାନରେ ଚାଟା ପିଇବା ଭଲ ଅଛି।
वीडियो जो देखुच लाइक कमेंट सब्सक्राइब निहाती कर मजादार वीडियो आज आसो टी सार्ट को फारदा